ଗତ ପାର୍ବଣ ସମୟରେ ଗଞ୍ଜାମ ଜିଲ୍ଲା ସମେତ କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାରୁ ବହୁ ବାଇକ୍ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ପୋଲିସ ବାଇକ୍ ଚୋରଙ୍କୁ କାବୁ କରିବାରେ ବହୁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇପାରିନଥିଲା। ଗତ 3 ତାରିଖରେ ଭଞ୍ଜନଗର ଥାନା ଅଧୀନ ବେଲଗୁଣ୍ଠା ରୋଡ୍ ଝାଙ୍କରେଇ ମନ୍ଦିର ନିକଟରୁ ବାଇକ୍ ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ 2 ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲା। ଏହାପରେ ପୋଲିସ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ଭଞ୍ଜନଗର ପୋଲିସ ସହ ବେଲଗୁଣ୍ଠା ଓ ବୁଗୁଡ଼ା ଥାନାର ବଛାବଛା ଅଧିକାରୀଙ୍କୁ ନେଇ ଏକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 19 ମୋଟରସାଇକେଲ ଉଦ୍ଧାର କରିବା ସହ 7 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିଜୟ କୁମାର ମଲ୍ଲିକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆମର ଗୋଟେ ଭଞ୍ଜନଗରରେ ଗୋଟେ କେସ୍ ଆଉ ବୁଗୁଡ଼ାର ଗୋଟେ କେସ୍ ପ୍ଲସ୍ ବେଲଗୁଣ୍ଠାର ଗୋଟେ କେସ୍ରେ ମୋଟରସାଇକେଲ ଚୋରି ହେଇଥିଲା। ସେ ଚୋରି ତଦନ୍ତ ବେଳେ 2 ଆସାମୀ ଗିରଫ ହେଲା ପରେ ଇଣ୍ଟରୋଗେସନ ସମୟରେ ପ୍ରାୟ ଆମର 19 ଗାଡ଼ି ରିକଭରି ହେଇଛି। ଏଥିରେ ରିସିଭର ବି 5 ଆରେଷ୍ଟ ହେଇଛନ୍ତି। ଇଏ କମସେ କମ 2-3 ଭିତରେ ପରିଶ୍ରମରେ ଠିକ ହେଇଛି। ହଁ, ଏମାନଙ୍କର ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ଭେରିଫିକେସନ୍ ହେଇନି, କିନ୍ତୁ ଏମାନେ ଆଗରୁ ବି ଅନ୍ୟ କେସ୍ ମାନଙ୍କରେ ଇନଭଲ୍ଭ ଅଛନ୍ତି, ସେଗୁଡ଼ା ଆମେ ଭେରିଫାଇ କଲା ପରେ କହିବୁ। ଭଞ୍ଜନଗରରୁ ଧବଳେଶ୍ୱର ବେହେରାଙ୍କ ରିପୋର୍ଟ, କାମ୍ୟାବ ଟିଭି।